ଝାବଡ଼ା ରିନ୍ୟୁଏବଲ୍ ଏନର୍ଜି ପାର୍କରୁ 1 GW ବିଜୁଳି ଉତ୍ପାଦନ ଆରମ୍ଭ କରିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଯାହାକୁ ଦେଶର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଦ୍ରୁତତମ ଗ୍ରୀନ୍ଫିଲ୍ଡ ସୋଲାର କ୍ଷମତା ବୃଦ୍ଧି ଭାବରେ କରାଯାଉଛି ବିବେଚନା। ଖାବଡ଼ାରେ ଆସନ୍ତା 5 ବର୍ଷରେ 30 GW ବିଜୁଳି ଉତ୍ପାଦନ ପାଇଁ ଲକ୍ଷ୍ୟ ରଖି ଏହାର ନିର୍ମାଣ ଓ ବିକାଶ କରାଯାଉଛି। ଏହି ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ରଖାଯିବା ସହ ପାଣି ବିନା ରୋବୋଟିକ୍ ମଡ୍ୟୁଲ୍ କ୍ଲିନିକ୍ ସିଷ୍ଟମ୍ କରାଯାଇଛି। ଏଠାରୁ ଉତ୍ପାଦନ ହେବାକୁ ଥିବା 81 ବିଲିୟନ୍ ୟୁନିଟ୍ ବିଜୁଳି ଦେଶର ବାର୍ଷିକ 16 ମିଲିୟନ୍ ଘରକୁ ଆଲୋକିତ କରିବ। ଉଦାହରଣ ସ୍ୱରୂପ ଏହା ବେଲଜିୟମ, ଚିଲି, ସ୍ୱିଜରଲ୍ୟାଣ୍ଡ ଭଳି ଦେଶକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିପାରିବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦେଶର ସର୍ବବୃହତ୍ ଏବଂ ବିଶ୍ୱର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ପାଖରେ ବର୍ତ୍ତମାନ 9487 MW ବିଜୁଳି ଉତ୍ପାଦନ କ୍ଷମତା ରହିଛି। ଆସନ୍ତା 2030 ସୁଦ୍ଧା ଏହା 45,000 MW ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ୍। ଖାବଡ଼ାରୁ ବିଜୁଳି ଉତ୍ପାଦନ ହେବାର ମାତ୍ର 12 ମାସରୁ କମ୍ ସମୟ ମଧ୍ୟରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ 1000 MW ବିଜୁଳି ଉତ୍ପାଦନରେ ସକ୍ଷମ ହୋଇଛି। ଏଥିପାଇଁ ପାଖାପାଖି 2.4 ମିଲିୟନ୍ ସୋଲାର ମଡ୍ୟୁଲ୍ କରାଯାଇଛି। 2030 ସୁଦ୍ଧା ଭାରତ 500 GW କ୍ଷମତା ବିଶିଷ୍ଟ ଅଣଜୀବାଶ୍ମ ଇନ୍ଧନ ପାଇଁ ଯେଉଁ ଲକ୍ଷ୍ୟ ରଖିଛି ତାହା ପୂରଣ ପାଇଁ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପ୍ରୟାସ ଜାରି ରଖିଛି। ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ଖାବଡ଼ାରୁ 30 GW ସୋଲାର ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପର ଆକାର 538 ବର୍ଗ କିଲୋମିଟର, ଯାହାକି ପ୍ୟାରିସ୍ ସହରର 5 ଗୁଣା। ଆସନ୍ତା 5 ବର୍ଷ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ରହିଛି ଲକ୍ଷ୍ୟ। ଏହାଦ୍ୱାରା ପାଖାପାଖି 15,200 ଲୋକଙ୍କୁ ନିଯୁକ୍ତି ମିଳିବ। ଖାବଡ଼ାରେ ଆଦାନୀ ଗ୍ରୀନ୍ ଏନର୍ଜି ପକ୍ଷରୁ ନୂଆ ଜ୍ଞାନକୌଶଳର କରାଯିବ ବ୍ୟବହାର। ପାଣି ବିହୀନ ସଫେଇ ପାଇଁ ଏକ ସ୍ୱତନ୍ତ୍ର ଧରଣର ରୋବୋଟ୍ ବ୍ୟବହାର କରିବ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଏହାଦ୍ୱାରା ସୋଲାର ପ୍ୟାନେଲ ଭଲ ଭାବେ ସଫା ହେବ, ତା ସହ କିଛି ଅଞ୍ଚଳରେ ଜଳ ସଂରକ୍ଷଣ ହେବ, ଯାହାକି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ୱାଟର ନ୍ୟୁଟ୍ରାଲିଟି ଲକ୍ଷ୍ୟ ହାସଲ ସହ ଜାତିସଂଘର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 6 ପୂରଣ ଦିଗରେ ସମାନ୍ତରାଳ ଭାବରେ କାମ କରିବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ବିଶ୍ୱର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ, ଯାହାକି ସୋଲାର, ୱିଣ୍ଡ ଏବଂ ହାଇବ୍ରିଡ୍ ରିନ୍ୟୁଏବଲ୍ ପାୱାର ପ୍ଲାଣ୍ଟର ନିର୍ମାଣ ସହ ପରିଚାଳନା କରିଆସୁଛି। ବର୍ତ୍ତମାନ AGEL 9 GW କ୍ଷମତା ବିଶିଷ୍ଟ ବିଭିନ୍ନ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ଦେଶର 12 ରାଜ୍ୟରେ ଅଛି। ରାଜସ୍ଥାନ ଜୈସଲମର୍ରେ 2140 MW କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ୍ ୱିଣ୍ଡ ସୋଲାର ପାୱାର କ୍ଲଷ୍ଟର ରହିଛି। 2030 ସୁଦ୍ଧା କମ୍ପାନୀ 45 GW ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।